ବାସ୍ତୁଶାସ୍ତ୍ର ଅନୁସାରେ ଗୃହକୁ ଅଗ୍ନିକୋଣରେ ପ୍ରବେଶ ଦ୍ୱାର ରହିଲେ ତା ବାସ୍ତୁ ଉପରେ ଏବଂ ଗୃହର ସଦସ୍ୟଙ୍କ ଉପରେ କ'ଣ ପ୍ରଭାବ ସୃଷ୍ଟି କରେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧିବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ୍, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଭାଗ ନିର୍ଣ୍ଣୟ କରିବା ପାଇଁ ଚାହୁଁଥିଲେ ପ୍ଲଟ୍ ଭିଜିଟ୍ କରି ପ୍ଲଟ୍ର ମୃତ୍ତିକା ପରୀକ୍ଷା କରିବା ଏବଂ ପ୍ଲଟ୍ ଉପରେ ରହି ସମସ୍ତ ଦିଗକୁ ଭିତ୍ତି କରି ଗୃହର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲେ ଆପଣ ପରାମର୍ଶ କରିପାରିବେ। ସେହିପରି ଗୃହାରମ୍ଭ ଭୂମି ପୂଜନ ପାଇଁ, ଗୃହ ପ୍ରବେଶ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଜାତକ ବିଡ଼ିଏ, ଜାତକ ବିଚାର, ଜାତକ ମେଳକ ପାଇଁ ମଧ୍ୟ ପରାମର୍ଶ କରିପାରିବେ। ଗୃହର ଅଗ୍ନିକୋଣରେ ପ୍ରବେଶ ଦ୍ୱାର ରହିଲେ ଅଗ୍ନିତତ୍ତ୍ୱର ପ୍ରଭାବ ଗୃହ ଉପରେ ପଡ଼େ ଏବଂ ବ୍ୟକ୍ତି ଉପରେ ପଡ଼ିବା ଦ୍ୱାରା ଦୁର୍ଘଟଣା, ରୋଗ, ଋଣ, ଶତ୍ରୁ ବୃଦ୍ଧି ହୋଇଥାନ୍ତି।